ସାଙ୍ଗମାନେ ଜୟ ଜଗନ୍ନାଥ ଜୟ ମା କାଳୀ। ଆଜି ମୋ ପିଲାମାନେ କାହିଁକି ଏତେ ଖୁସି ଆଉ କୋଉଠି ଅଛନ୍ତି କହୁଛି ଶୁଣନ୍ତୁ। ଏବେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଗାଁରେ। ଏଠାରେ ଝାମୁ ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ପାଟଦଣ୍ଡୁଆ ମାନେ ନିଆଁରେ ଚାଲିବା, କଣ୍ଟାରେ ଗଡ଼ିବା, ଖଣ୍ଡାରେ ଚଢ଼ିବା ସହିତ ଗୋଡ଼ ଦୁଇଟି ଉପରକୁ କରି ମୁଣ୍ଡକୁ ତଳକୁ କରି ତଳେ ଜଳନ୍ତା ନିଆଁରେ ଝୁଲି ରହିଥାନ୍ତି। ଏସବୁ ମା କାଳୀଙ୍କ ଦୟାରୁ ହିଁ ସମ୍ଭବ ହୋଇଥାଏ। ଖାଲି ସେତିକି ନୁହେଁ, ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠାରେ ମହୋତ୍ସବ ମଧ୍ୟ ପଡ଼ିଥାଏ। ଆଉ ଏ ମହୋତ୍ସବରେ ବହୁ ଦିନରୁ ଦେଖା ହେଇନଥିବା ସାଙ୍ଗମାନଙ୍କ ସହିତ ଏଇଠି ଭେଟ ହେଇଥାଏ। ଆଉ ବହୁତ ଅଚିହ୍ନା ମୁହଁ ଚିହ୍ନା ମଧ୍ୟ ଏଇଠି ହେଇଥାଏ। ଏଇଟା ଏମିତି ସେମିତି ଗାଁ ନୁହେଁ, ଏହା ହେଉଛି ମୋର ବାପ ଘର ଗାଁ ଆଉ ମୋ ପିଲାମାନଙ୍କର ମାମୁଁ ଘର ଗାଁ। ତେଣୁ ବର୍ଷକୁ ଥରେ ଆମେ ଏହି ପର୍ବରେ ଏଇଠିକି ଯାଇଥାଉ। ସେଥିପାଇଁ ବାରିପଦା ରେଲୱେ ଷ୍ଟେସନରେ ଆସି ମୁଁ ପହଞ୍ଚିଗଲି। ମୋବାଇଲ କାଢ଼ି ଟିକେ ଭିଡ଼ିଓ କରିଛି ନା ନାହିଁ ମୋତେ ସମସ୍ତେ ଛାଡ଼ିକି କୁଆଡ଼େ ପଳେଇଲେ। ଆରେ କୁଆଡ଼େ ଗଲେ ସବୁ ମୁଁ ହଜିଯିବି ନହେଲେ। ଖୋଜି ଖୋଜି ଯାଇ ପହଞ୍ଚିଗଲି ଯୋଉଠି ମୋ ପିଲାମାନେ ଠିଆ ହେଇଥିଲେ। ମୋତେ ଦେଖି ମୋ ପୁଅ ଆସି ମୋ ହାତ ଧରି ଟାଣି ଟାଣି ନେଇଗଲା। ମାମା ଏ ଯାଏଁ କୋଉଠି ଥିଲ? ଶୀଘ୍ର ଆସ, ଟ୍ରେନ ଆସିଗଲାଣି। ଟ୍ରେନ ଆସୁ ଆସୁ ବାବୁ ଯାଇ ସିଟ୍ କଭର କରିଦେଲେ। ତାପରେ ଆମେ ସମସ୍ତେ ଯାଇକି ଟ୍ରେନରେ ବସି ପଡ଼ିଲୁ। ଧୀରେ ଧୀରେ ଟ୍ରେନରେ ଗହଳି ଲାଗିଗଲା। ଆଉ ମୋ ପୁଅ ଯେହେତୁ ଶୀଘ୍ର ଉଠିଥିଲା, ସେ ମଧ୍ୟ ଶୋଇପଡ଼ିଲା। 4ଟି ଜିଲ୍ଲା ଅତିକ୍ରମ କଲା ପରେ ଆମେ ଯାଇ ପହଞ୍ଚିଲୁ ମହାନଦୀ ପୋଲରେ। ମହାନଦୀ ପୋଲକୁ ଅତିକ୍ରମ କରିସାରିଲା ପରେ ପୁଣି ଯାଇ ପହଞ୍ଚିଗଲୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ପହଞ୍ଚି ପହଞ୍ଚି ମୋ ପୁଅ କ'ଣ କହୁଛି ଶୁଣନ୍ତୁ। ଜୁସ୍ ପିଇ ସାରି ସେଠାରୁ ବସ୍ରେ ଆମେ ଚାଲିଲୁ ବେଗୁନିଆକୁ। ବେଗୁନିଆରେ ପହଞ୍ଚିଲା ପରେ ଅଜାଙ୍କର ଖୁସି କହିଲେ ନ ସରେ। ଏତେ ଦିନ ପରେ ନାତି ନାତୁଣୀ ଆସିଛନ୍ତି, ସେଥିପାଇଁ ପଇଡ଼ ଆଗୁଆ ଆଣିକି ରଖାହେଇଛି। କାହିଁକିନା ଖରାବେଳେ ନାତି ନାତୁଣୀ ଆସି ପହଞ୍ଚିବେ, ପଇଡ଼ ପାଣି ପିଇଲେ ତାଙ୍କୁ ପେଟ ଟିକେ ଥଣ୍ଡା ହେଇଯିବ। ସେଥିପାଇଁ ମୋ ବାପା ନିଜ ହାତରେ ପଇଡ଼ କାଟି ନାତି ନାତୁଣୀକୁ ଗ୍ଲାସକୁ ପାଣି ଢାଳି ତାଙ୍କୁ ପିଇବାକୁ ଦେଇଦେଲେ। ପଇଡ଼ ପାଣି ପିଇ ସେମାନଙ୍କର ପେଟ ତ ଥଣ୍ଡା ହେଇଗଲା। ତାପରେ ପଇଡ଼ ଭିତରେ ଥିବା ନାଳି ନଡ଼ିଆକୁ ମଧ୍ୟ ଖୁଆଇଦେଲେ। ଆଉ ମୋ ବୋଉ ମୋତେ ଆଣିକି ଟିକେ ନାଳି ନଡ଼ିଆ ଖୁଆଇଦେଲା। ତାପରେ ସନ୍ଧ୍ୟାବେଳେ ଆମେ ଚାଲିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ମା କାଳିକା ଦେବୀ ସେମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।